ଫିଟିବା ଚାନ୍ସ ନାହିଁ, ପୁରା ଗୁଡେଇ କରିଦେଇଛି। ଫିଟିବା ଚାନ୍ସ ନାହିଁ, ମୋ ଫିଟିବନି ରେ, ପୁରା ଗୁଡେଇ ହେଇଯାଇଛି। ଜିନ୍ଦ ଗୁଡେଇଛି ତାକୁ ଦରମା କରିଦେଉ ରେ। ଦେଖିଲି ପଳେଇଲି ଆଙ୍କେ ଚାଲ ଚାଲ ଗଲେ, ମୁଁ ନହେଲେ କାଟିକି କିଏ ଜାଣିନି ମୁଁ ସେ ଫେଇ ଦେଇଛି। ବାହାରି ପଡ଼ିଲେନି ସାର ତାକୁ ସେ ନଟା ଆଡ଼େ କୁଆଡ଼େ ନଉଛୁ ମ ଫଟୋ ଝିଅ ଝିଅ ଫଟୋ ଡାଟା ଏତେ ନାହିଁ ମ।